ଗ୍ରେଟା ଥନବର୍ଗଙ୍କ ବୋକାମି ଖୋଲିଛି ଷଡ଼ଯନ୍ତ୍ର ପଛର ରହସ୍ୟ। ଡିଲିଟ୍ କରିଥିବା ପ୍ରଥମ ଟ୍ୱିଟ୍ରୁ ମିଳିଲା ଦିଲ୍ଲୀ ହିଂସା ଏବଂ କୃଷକ ଆନ୍ଦୋଳନ ପଛରେ ଥିବା ବିଦେଶୀ ଚକ୍ରାନ୍ତର ସୁରାକ। ଭାରତରେ ଅଶାନ୍ତି ସୃଷ୍ଟି ପାଇଁ ବିଦେଶ ମାଟିରେ ହୋଇଛି ଯୋଜନାବଦ୍ଧ ଷଡ଼ଯନ୍ତ୍ର। କୃଷକ ଆନ୍ଦୋଳନ ବାହାନାରେ ଭାରତୀୟ ଉଦ୍ୟୋଗପତିଙ୍କୁ ଆନ୍ତର୍ଜାତିକ ସ୍ତରରେ କରାଯାଇଛି ଟାର୍ଗେଟ। ଦେଶର କୃଷକମାନଙ୍କୁ ମାଧ୍ୟମ କରି ଭାରତ ବିରୋଧରେ ରଚାଯାଇଛି ଅତି ବିପଦଜନକ ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର। ତଥାକଥିତ ସ୍ୱିଡିସ୍ ପରିବେଶ କର୍ମୀ ଗ୍ରେଟା ଥନବର୍ଗଙ୍କ ଡିଲିଟ୍ ହୋଇଥିବା ଏକ ଟ୍ୱିଟ୍ କୃଷକ ଆନ୍ଦୋଳନ ପଛରେ ଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାସ କରିଛି। ଚକ୍ରାନ୍ତ ବିଷୟରେ ସବୁ କଥା ଜଣାପଡ଼ିବା ଭୟରେ ଗ୍ରେଟା ତାଙ୍କର ପ୍ରଥମ ଟ୍ୱିଟ୍ ଡିଲିଟ୍ କରି ପୁଣି ଏକ ନୂଆ ଟ୍ୱିଟ୍ ପୋଷ୍ଟ କରିଛନ୍ତି। ଏବେ ଦେଖନ୍ତୁ ଡିଲିଟ୍ ହୋଇଥିବା ସେହି ଟ୍ୱିଟ୍। ଏଥିରେ ଭୁଲରେ ଏକ ଡକ୍ୟୁମେଣ୍ଟର ଲିଙ୍କ୍ ପୋଷ୍ଟ କରିଦେଇଥିଲେ ଗ୍ରେଟା। ସେହି ଡକ୍ୟୁମେଣ୍ଟ ହିଁ ଖୋଲିଛି ଆନ୍ତର୍ଜାତିକ ଷଡ଼ଯନ୍ତ୍ରର ରହସ୍ୟ। ପ୍ରଥମ ଟ୍ୱିଟ୍କୁ ନେଇ ଭାରତରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଗ୍ରେଟା ଆଉ ଏକ ପୋଷ୍ଟ ଟ୍ୱିଟରରେ ପୋଷ୍ଟ କରି ତାକୁ ଅପଡେଟେଡ୍ ଲେଖିବା ସହିତ ପୁରୁଣା ପୋଷ୍ଟରେ ଥିବା ଡକ୍ୟୁମେଣ୍ଟକୁ ଆଉଟଡେଟେଡ୍ ବୋଲି ସଫାଇ ଦେଇଛନ୍ତି। ଡିଲିଟ୍ ହେବା ପୂର୍ବରୁ କିନ୍ତୁ ଅନେକ ଭାରତୀୟ ଗ୍ରେଟାଙ୍କର ସେହି ପ୍ରଥମ ଟ୍ୱିଟର ପୋଷ୍ଟରେ ଆଟାଚ୍ ଥିବା ଡକ୍ୟୁମେଣ୍ଟକୁ ଡାଉନଲୋଡ୍ କରି ପଢ଼ିସାରିଛନ୍ତି, ଯାହା ପୁରା ଘଟଣାକୁ ନୂଆ ମୋଡ଼ ଦେଇଛି। ଏବେ ଦେଖନ୍ତୁ ସେହି ଡକ୍ୟୁମେଣ୍ଟର ଆନ୍ଦୋଳନକୁ ନେଇ କ'ଣ ରହିଥିଲା ଆନ୍ତର୍ଜାତିକ ଏଜେଣ୍ଡା। ଭାରତୀୟ ଗଣତନ୍ତ୍ର ଏବଂ ଶାସନରେ ଥିବା ବିଜେପି ବିରୋଧରେ ଏକାଠି ହେବାକୁ ଆହ୍ୱାନ। ଏହାର ଅର୍ଥ ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ସରକାରଙ୍କ ବିରୋଧରେ ଏକାଠି ହୋଇ ଦେଶର କ୍ଷତି କରିବା ଥିଲା ଗୁପ୍ତ ଏଜେଣ୍ଡା। ଏବେ ଦେଖନ୍ତୁ ଡକ୍ୟୁମେଣ୍ଟରେ ଥିବା ଆଉ ଏକ ଷଡ଼ଯନ୍ତ୍ରର ମାଷ୍ଟର ପ୍ଲାନ୍। ଏଠି ସ୍ପଷ୍ଟ ଭାବରେ ଲେଖା ଅଛି February 4 and 5 ଏକ ଟ୍ୱିଟର ଝଡ଼ ପାଇଁ। ଏହାର ଅର୍ଥ February 3 ଏଥିପାଇଁ ହୋଇଥିଲା ଯୋଜନାବଦ୍ଧ ପ୍ରସ୍ତୁତି। ଅନଲାଇନ୍ ପିଟିସନ ସାଇନ୍ ସହିତ ଭାରତୀୟ ଉଦ୍ୟୋଗପତି ଅମ୍ବାନୀ ଏବଂ ଆଦାନୀଙ୍କୁ ବିରୋଧ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହା ଛଡ଼ା ବିଭିନ୍ନ ଦେଶରେ ଥିବା ଭାରତୀୟ ଦୂତାବାସ ଏବଂ ମିଡିଆ ହାଉସ୍ ସାମ୍ନାରେ ପ୍ରଦର୍ଶନ ପାଇଁ ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଛି। ଏକ ୱେବସାଇଟ୍ ତିଆରି କରାଯାଇ ଅମ୍ବାନୀ ଆଦାନୀଙ୍କ କମ୍ପାନୀର ସବୁ ଉତ୍ପାଦ ବର୍ଜନ କରିବାକୁ ଆନ୍ତର୍ଜାତିକ ଷଡ଼ଯନ୍ତ୍ର ରଚାଯାଇଛି। ଡକ୍ୟୁମେଣ୍ଟ ଶେଷରେ କିସାନ ଏକତା ବୋଲି ଲେଖାଥିଲେ ମଧ୍ୟ ଏହା ପଛରେ ବିଦେଶୀ ଷଡ଼ଯନ୍ତ୍ରକାରୀଙ୍କର ହାତ। ସବୁଠୁ ବଡ଼ କଥା ହେଉଛି ଏହି ୱେବସାଇଟ୍ର ଏକ ପେଜ୍ରେ ପଞ୍ଜୀକରଣ ତାରିଖ 2020 December ବୋଲି ଲେଖା ହୋଇଛି। ଏହାର ଅର୍ଥ କୃଷକ ଆନ୍ଦୋଳନ ଆରମ୍ଭ ହେବା ପରେ ଏହା ପ୍ରସ୍ତୁତ ହୋଇଛି। କେବଳ ସେତିକି ନୁହେଁ, ଏହି ପେଜ୍ଟି ଦେଖନ୍ତୁ, January 26 ହିଁ ଦିଲ୍ଲୀରେ କ'ଣ କାର୍ଯ୍ୟକ୍ରମ କରାଯିବ ତାର ମଧ୍ୟ ପ୍ଲାନ୍ ପ୍ରସ୍ତୁତ ହୋଇଥିବାର ଏଥିରୁ ଜଣାପଡ଼ୁଛି। ଏଥିପାଇଁ ପ୍ରଚାର ପ୍ରସାରର ସବୁ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ବ୍ୟବସ୍ଥା କରାଯାଇଛି। କେବଳ ଟ୍ୱିଟର ନୁହେଁ, ଇମେଲ ମାଧ୍ୟମରେ ସମସ୍ତଙ୍କୁ ଏଥିରେ ସାମିଲ କରିବା ପାଇଁ ମଧ୍ୟ ଇମେଲ ଡ୍ରାଫ୍ଟ ଟେମ୍ପ୍ଲେଟ୍ ଏଥିରେ ସଂଲଗ୍ନ ହୋଇଛି। ଗ୍ରେଟା ଥନବର୍ଗଙ୍କ ଏହି ବୋକାମିରୁ ଧରାପଡ଼ିଛି କୃଷକଙ୍କୁ ମହରା କରି କିପରି ରଚାଯାଇଛି ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଏବଂ କିପରି ଏଥିପାଇଁ ବିଦେଶରୁ ଖର୍ଚ୍ଚ ହେଉଛି ବିପୁଳ ଅର୍ଥ। ବ୍ୟୁରୋ ରିପୋର୍ଟ, ଅର୍ଗସ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।